ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଓଡ଼ିଆ ଟିଚିଂ କ୍ଲାସ୍କୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ପିଲାମାନେ, +3 ସେକେଣ୍ଡ ସେମିଷ୍ଟାରର ବିଷୟବସ୍ତୁ ତ କ'ଣ ରହିଛି ଆପଣମାନେ ଜାଣିଥିବେ। ତ ତା ସେଦିନ କ୍ଲାସ୍ରେ ଯେଉଁମାନେ ବୁଝି ନ ପାରିଛନ୍ତି, ତାହା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସେକେଣ୍ଡ ସେମିଷ୍ଟାରର ପେପର୍ 3 ଆଇରିରେ କ'ଣ ଅଛି ପାଠ। ଆଧୁନିକ ଓଡ଼ିଆ ସାହିତ୍ୟର ସୂଚୀପତ୍ର ଦେଖିପାରୁଥିବେ। ଏକକ ୟୁନିଟ୍ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ, ଇଂରାଜୀ ଶିକ୍ଷା ବିସ୍ତାର, ପତ୍ର ପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ। ଦ୍ୱିତୀୟ ୟୁନିଟ୍ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା, ରାଧାନାଥ ରାୟ କାବ୍ୟ, ଗଙ୍ଗାଧର ମେହେର କାବ୍ୟ, ମଧୁସୂଦନ ରାଓ କବିତା, ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଓ ଗଳ୍ପ। ତୃତୀୟ ୟୁନିଟ୍ରେ ଅଛି ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା। ଚତୁର୍ଥ ୟୁନିଟ୍ରେ ଅଛି ଓଡ଼ିଆ ସାହିତ୍ୟର ସବୁଜ ଧାରା ଓ ପ୍ରଗତିବାଦୀ ଧାରା। ତ ପିଲାମାନେ, ସେଦିନ ମୁଁ ଦେଇଥିଲି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ କିଛି ଆଣିଥିଲି ଏବଂ ଇଂରାଜୀ ଶିକ୍ଷା ବିସ୍ତାର ବିଷୟରେ କିଛି ନୋଟ୍ ଦେଇଥିଲି। ତ ସେଥିମଧ୍ୟରୁ କାହାର ବୁଝିବା ଅସୁବିଧା ହେଇଛି, ତ ସେଥିପାଇଁ ମୁଁ ଦୁଃଖିତ। ପିଲାମାନେ, ସେଦିନ କ୍ୱେଶ୍ଚନରେ ଦିଆଯାଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଏବଂ ଓଡ଼ିଆ ଇଂରାଜୀ ଶିକ୍ଷା ବିସ୍ତାର ସମ୍ପର୍କରେ ଆଲୋଚନା କର। ଟୋଟାଲ୍ ମୁଁ ସେଇଥି ଦୁଇଟିରେ ଆଣିଥିଲି କ୍ୱେଶ୍ଚନଟି। ଆଜି ଆମେ ପଢ଼ିବା ଆଧୁନିକ ଯୁଗର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ତା'ର ଭୂମିକା ସମ୍ପର୍କରେ ଜାଣିବା ଏବଂ ପତ୍ରପତ୍ରିକା ପ୍ରକାଶନର ଭୂମିକା ସମ୍ପର୍କରେ ଜାଣିବା। ତ ପ୍ରଥମେ ଜାଣିବା ମୁଦ୍ରଣ ଯନ୍ତ୍ର ବିଷୟରେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି 1793 ମସିହାରେ ୱିଲିୟମ କେରି ଓ ଡାକ୍ତର ଜନ ଟମାସ ଭାରତରେ ଆସି ପହଞ୍ଚିଥିଲେ। 1800 ମସିହା ଜାନୁଆରୀ 10 ତାରିଖରେ କଲିକତା ମହାନଗରୀରେ ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ଶ୍ରୀରାମପୁର ମିଶନ ପ୍ରତିଷ୍ଠା ହୋଇଥିଲା। ଏହାର ନାମ ରଖାଯାଇଥିଲା ଶ୍ରୀରାମପୁରୀ ମିଶନ ପ୍ରେସ୍। 1809ରେ ହୋଇଥିଲା। 1809ରୁ 1837 ପର୍ଯ୍ୟନ୍ତ ଏହି ପ୍ରେସ୍ର ଧର୍ମ ପୁସ୍ତକ ମୁଦ୍ରିତ ହୋଇଥିଲା। କେରି ସାହେବଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ ମିସ୍ତ୍ରୀ ଓ ତାଙ୍କ ଜାମାତା ମନୋହରଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଏହି ପ୍ରେସ୍ରୁ ସର୍ବପ୍ରଥମେ ମୁଦ୍ରିତ ଓଡ଼ିଆ ପୁସ୍ତକ ନୂତନ ନିୟମ, ନ୍ୟୁ ଟେଷ୍ଟମେଣ୍ଟ, 1809 ନଭେମ୍ବର ମାସରେ ପ୍ରକାଶିତ ହୋଇଥିଲା। ଏହାପରେ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକ ଓଡ଼ିଆ ବ୍ୟାକରଣ ପ୍ରକାଶିତ ହୋଇଥିଲା। 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକରେ ପ୍ରତିଷ୍ଠିତ ହେଲା ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମିଶନ ପ୍ରେସ୍। 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକରେ ପ୍ରତିଷ୍ଠା ହେଲା ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମିଶନ ପ୍ରେସ୍। ଓଡ଼ିଶାରେ ଦ୍ୱିତୀୟ ମୁଦ୍ରା ଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠକ ଓ ପଥ ପ୍ରଦର୍ଶକ। ଓଡ଼ିଶାରେ ତୃତୀୟ ମୁଦ୍ରଣ ଯନ୍ତ୍ର ହେଉଛି ଫକୀରମୋହନଙ୍କ ଦ୍ୱାରା 1868 ସାଲରେ ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟିଂ କୋ, ପି ଏମ୍ ସେନାପତି and co Utkal press. Cuttack printing press ପରେ ବାଲେଶ୍ୱରରେ ଏହି ପ୍ରେସ୍ଟି ଥିଲା ଊନବିଂଶ ଶତାବ୍ଦୀର ଶେଷ 30 ବର୍ଷ ଭିତରେ ପୁସ୍ତକ ଜନମତ ସୃଷ୍ଟି କରିବାର ପ୍ରଥମ କେନ୍ଦ୍ର। ଏହାପରେ ଓଡ଼ିଶାର ଚତୁର୍ଥ ମୁଦ୍ରା ଯନ୍ତ୍ର ଦେ ପ୍ରେସ୍ 1837 ମସିହାରେ। ଏହାର ଅଧିକାରୀ ଥିଲେ ବାଲେଶ୍ୱର ସହରର ଖ୍ୟାତିନାମା ଜମିଦାର ବୈକୁଣ୍ଠନାଥ ଦେ। ତାପରେ ହେଉଛି 1870 ମଧ୍ୟରୁ 1889 ମଧ୍ୟରେ ସ୍ଥାପିତ ଓଡ଼ିଆ ପ୍ରେସ୍ ହେଉଛି ଉତ୍କଳ ହିତୈଷିଣୀ ପ୍ରେସ୍ 1873। ପ୍ରତିଷ୍ଠାତା ହେଉଛନ୍ତି ବାବୁ କାଳୀପଦ ବନ୍ଦୋପାଧ୍ୟାୟ। ଭିକ୍ଟୋରିଆ ପ୍ରେସ୍ 1885। ଏହାର ମ୍ୟାନେଜର ଥିଲେ ଶ୍ରୀ ଜଗନ୍ନାଥ ରାଓ। 1869ରେ, 1879ରେ ପ୍ରତିଷ୍ଠିତ ମୟୂରଭଞ୍ଜ ପ୍ରେସ୍ ହୋଇଥିଲା। ତାପରେ ଆସିଲା 1890ରୁ 1940 ମସିହାରେ ସ୍ଥାପିତ ପ୍ରେସ୍। 1990ରେ ସ୍ଥାପିତ ପୁରୀ ପ୍ରିଣ୍ଟିଂ କର୍ପୋରେସନ୍ ପ୍ରେସ୍। ଏହାର ପରିଚାଳକ ଥିଲେ ଶ୍ୟାମମୋହନ ରାୟ ଏବଂ ଦାମୋଦର ଦେ। 1893ରେ ସ୍ଥାପିତ ଅରୁଣୋଦୟ ପ୍ରେସ୍। ଏହାର ଅଧିକାରୀ ଥିଲେ ଭାଗବତ ପ୍ରସାଦ ଦାନ। 1837ରୁ 1900 ମଧ୍ୟରେ ପ୍ରଥମ ପ୍ରେସ୍ର ଦୀର୍ଘ 30 ବର୍ଷ ପରେ ଦ୍ୱିତୀୟ ପ୍ରେସ୍ ପ୍ରତିଷ୍ଠିତ ହେଲା। ଶେଷରେ 34 ବର୍ଷ ଭିତରେ 15ଟି ପ୍ରେସ୍ ପ୍ରଚାଳିତ ହୋଇଥିଲା। 1865ରୁ 1900 ମଧ୍ୟରେ ବାଲେଶ୍ୱର ଓ କଟକ ସହରରେ ଉଚ୍ଚ ଶିକ୍ଷିତ ଯୁବ ଶକ୍ତି ବିକାଶର ପ୍ରଧାନ। ବାଲେଶ୍ୱରରୁ ହିଁ ହୋଇଛି ପ୍ରଥମେ ଓଡ଼ିଆ ସାହିତ୍ୟରେ ଅଭ୍ୟୁଦୟ ଓ ପରବର୍ତ୍ତୀ ସମୟରେ ଏହା କଟକରେ ହିଁ ବିକଶିତ ହୋଇ ବ୍ୟାପକ ପ୍ରସାର ଲାଭ କରିଛି। ପିଲାମାନେ, ଏଇଟା ହେଉଛି ଆଧୁନିକ ଯୁଗର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ ବା ତା'ର ଭୂମିକା ସମ୍ପର୍କରେ ଏଇଟା ଆଲୋଚନା ହେଲା। ତ ତାପରେ ଆମେ ଆଲୋଚନା କରିବା ପତ୍ରପତ୍ରିକା ପ୍ରକାଶନ ବିଷୟରେ। ଏବେ ଆସିଲା ପତ୍ର ପତ୍ରିକା ପ୍ରକାଶନ ବିଷୟରେ। ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ର ପତ୍ରିକା ଗୁଡ଼ିକ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀଙ୍କ ମଧ୍ୟରେ ସୃଷ୍ଟି କରିଥିଲା ନୂତନ ଉନ୍ମାଦନା ଓ ଭାଗବତ ପ୍ରେରଣା। ପଏଣ୍ଟରେ ଆସୁଛି ଗଭର୍ଣ୍ଣମେଣ୍ଟ ଗେଜେଟ୍। ଓଡ଼ିଆ ଭାଷା କବେରୀ ଭାଷା ରୂପେ ପ୍ରଚଳନ ଆରମ୍ଭ ହୋଇଥିଲା 1838 ମସିହାରେ ହୋଇଥିଲା। 1840 ମସିହାରେ ଅନୁବାଦ କାର୍ଯ୍ୟ ପାଇଁ ଉପଯୁକ୍ତ ଅନୁବାଦକ ନିର୍ବାଚନ ପାଇଁ ଅନୁବାଦ କମିଟି ମଧ୍ୟ ଗଢ଼ାଯାଇଥିଲା। ସଟନ ସାହେବଙ୍କ ପର ବା ପରେ ଅନୁବାଦ ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ ସି ଲେସି ସାହେବ। ତାଙ୍କ ପରେ ଦାୟିତ୍ୱ ନେଇଥିଲେ ୱିଲିୟମ କେରି ଲେସି। 1858ରୁ 59 ମଧ୍ୟରେ ଓଡ଼ିଆ ଭାଷାର ଗଜେଟ୍ ସଂଖ୍ୟା ଥିଲା 105। ମିଶନାରୀ ପତ୍ରପତ୍ରିକା ପଏଣ୍ଟ ଆସିଲା ଜ୍ଞାନରଣ 1849। ଏହି ପତ୍ରିକାଟି କଟକ ମିଶନ ପ୍ରେସ୍ ଓଡ଼ିଆ ଭାଷାରେ ଆତ୍ମପ୍ରକାଶ କରିଥିଲା। ସମ୍ପାଦକ ଥିଲେ ଏହାର ଚାର୍ଲସ ଲେସି। ପ୍ରବୋଧ ଚନ୍ଦ୍ରିକା 1856 ହୋଇଥିଲା। ଏହା ଥିଲା ମାସିକ ପତ୍ରିକା। ସମ୍ପାଦକ ଥିଲେ ଚାର୍ଲସ ଲେସି ସାହେବ। ଅରୁଣୋଦୟ 1861ରେ ଖ୍ରୀଷ୍ଟ ଧର୍ମ ପ୍ରଚାରଧର୍ମୀ ଏହି ପତ୍ରିକାଟି ଓଡ଼ିଆ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲର ଲିଟରେଚର ସୋସାଇଟି ଦ୍ୱାରା ପ୍ରଚଳିତ। ତେବେ ଆସିଲା ଦେଶୀୟ ପତ୍ର ପତ୍ରିକା। ଏହି ପତ୍ର ପତ୍ରିକା ଗୁଡ଼ିକ ଓଡ଼ିଶାରେ ଶିକ୍ଷିତ ମଣ୍ଡଳୀରେ ନୂତନ ଉନ୍ମାଦନା ଭାବ ପ୍ରେରଣା। ଉତ୍କଳ ଦୀପିକା ଓଡ଼ିଆଙ୍କ ଦ୍ୱାରା ପ୍ରଚଳିତ ପ୍ରଥମ ଉତ୍କଳ 1866 ସାଲରେ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହାର ପ୍ରଧାନ କାର୍ଯ୍ୟ ଥିଲା ଓଡ଼ିଆ ଭାଷାର ସଂରକ୍ଷଣ। 1866 67 ନଅଙ୍କ ଦୁର୍ଭିକ୍ଷ ସମୟର ପ୍ରତିଟି ଖବର ଏଥିରେ ପ୍ରକାଶିତ ହୋଇଥିଲା। ତାପରେ ଆସିଲା ବାଲେଶ୍ୱର ସମ୍ବାଦ ବାହିକା। ବାଲେଶ୍ୱର ସମ୍ବାଦ ବାହିକା ଉତ୍ତର ଓଡ଼ିଶାରେ ବାଲେଶ୍ୱରରୁ ଜୁଲାଇ 1868ରେ ବାଲେଶ୍ୱର ସମ୍ବାଦ ବାହିକା ପ୍ରକାଶନ ଆରମ୍ଭ ହୋଇଥିଲା। ଏହା ଫକୀରମୋହନଙ୍କ ଦ୍ୱାରା ସ୍ଥାପିତ ଫକୀରମୋହନଙ୍କ ସେନାପତି ଆଣ୍ଡ କମ୍ପାନୀଙ୍କ ଉତ୍କଳ ପ୍ରେସରୁ ପ୍ରକାଶିତ। ଏହା ଦୁଇଟି ଅଂଶ ନେଇ ପ୍ରକାଶିତ ହେଉଥିଲା। ଗୋଟିଏ ଥିଲା ସାହିତ୍ୟ ବିଷୟକ ବୋଧଦାୟିନୀ ଓ ଅପର ଅଂଶଟି ଥିଲା ସମ୍ବାଦ ବାହିକା ଅଂଶ। ସମ୍ବାଦ ବାହିକା ପ୍ରଥମେ ଜୁନରେ 1871 ପର୍ଯ୍ୟନ୍ତ ଥିଲା ମାସିକ। ବାଲେଶ୍ୱର ଗୁରୁ ଟ୍ରେନିଂ ସ୍କୁଲରେ ହେଡମାଷ୍ଟର ଏହାର ସମ୍ପାଦନ କାର୍ଯ୍ୟ ତୁଲାଉଥିଲେ। ତାପରେ ଆସିଲା ଉତ୍କଳ ଦର୍ପଣ। ରାଜା ବୈକୁଣ୍ଠନାଥ ଦେଓଙ୍କ ପୃଷ୍ଠପୋଷକତାର ଉତ୍କଳ ଦର୍ପଣ ଜାନୁଆରୀ 1 1873 ମସିହାରେ ଉତ୍କଳ ପ୍ରେସର ଏକ ମାସିକ ପତ୍ରିକା ରୂପେ ଆତ୍ମପ୍ରକାଶ କରିଥିଲା। 1875ରେ ଏହା ଥିଲା ପାକ୍ଷିକ ଏବଂ 1875ରେ ଏହା ସାପ୍ତାହିକ ହେଲା। ଏହି ପତ୍ରିକାରେ ରାଧାନାଥ, ମଧୁସୂଦନ ରାଓ, ଗୋପାଳ ଚନ୍ଦ୍ର ପ୍ରହରାଜ ପ୍ରମୁଖଙ୍କ ଲେଖାଗୁଡ଼ିକ ପ୍ରକାଶ ପାଉଥିଲା। ଏହା ଥିଲା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରପତ୍ରିକା। ଉତ୍କଳ ପୁତ୍ର 1873ରେ ଏହା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଟକରୁ ପ୍ରଥମେ ପାକ୍ଷିକ ରୂପ ନେଇ ପରେ ସାପ୍ତାହିକ ପତ୍ରରେ ପରିଣତ ହୋଇଥିଲା। ଏହା ଗୋବିନ୍ଦ ରଥ ଏହାର ମୁଖ୍ୟ ଲେଖକ ଥିଲେ। ତାପରେ ଆସିଲା ଉତ୍କଳ ମଧୁପ। ଊନବିଂଶ ଶତକରେ ସଫଳ ସାହିତ୍ୟ ପତ୍ରିକା ଉତ୍କଳ ମଧୁପ ଆଧୁନିକ ରୁଚି ନେଇ ଆତ୍ମପ୍ରକାଶ କରିଥିଲା। 1877 ମସିହାରେ କଟକର କେତେଜଣ ଉତ୍ସାହୀ ଯୁବକ ଉତ୍କଳ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲେ। ଏହି ସଭାରେ ସାହିତ୍ୟ, ସମାଜ, ଧର୍ମ ସମ୍ବନ୍ଧୀୟ ଆଲୋଚିତ ହେଉଥିଲା। ଏହାର ପ୍ରମୁଖ ଥିଲା ଉତ୍କଳ ମଧୁପ। ଏହି ସମୟରେ ଏହି ପତ୍ରିକାଟି ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସଟିକୁ ଧାରାବାହିକ ରୂପ ଦେଇ ପ୍ରକାଶ କରିଥିଲେ। ଅଶ୍ଳୀଳତାକୁ କେନ୍ଦ୍ର କରି ଉତ୍କଳ ମଧୁପ ପତ୍ରିକା ପ୍ରଥମେ ଲାବଣ୍ୟବତୀକୁ ସମାଲୋଚନା କରିବା ସହିତ ଭଞ୍ଜ ସାହିତ୍ୟକୁ ବିଦ୍ରୂପ କରିଥିଲା। ତାପରେ ଆସିଲା ଶିକ୍ଷାବନ୍ଧୁ। ଏହି ପତ୍ରିକାଟି ପାଠ୍ୟପୁସ୍ତକ ଜନିତ ବାଦାନୁବାଦର 1885 ମସିହାରେ ଜାନୁଆରୀ ମାସରେ ଜନ୍ମଲାଭ କରିଥିଲା। ଏଗୁଡ଼ିକ ଥିଲା ବହୁତ ଚମତ୍କାରୀ ଲେଖା। ଏହାର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ଏଥିରେ ପ୍ରକାଶିତ ଶିକ୍ଷା ବିଭାଗର କୌଶଳ ପ୍ରବନ୍ଧରୁ ଏହାର ଲେଖକମାନେ ଥିଲେ ମୁଖ୍ୟତଃ ଶିକ୍ଷକ। ଏଥିରେ ମଧୁସୂଦନଙ୍କ ଆକାଶ ପ୍ରତି ଓ ଜୀବନ ଚିନ୍ତା, ରାଧାନାଥଙ୍କ ଚନ୍ଦ୍ରଭାଗା କାବ୍ୟର ପ୍ରକାଶ ପାଇଥିଲା। ଏବେ ଆସିଲା ଓଡ଼ିଆ ଓ ନବସମ୍ବାଦ। ଓଡ଼ିଆ ଓ ନବସମ୍ବାଦ ଦୁଇଟି ପ୍ରକାଶନର ସମ୍ମିଳିତ ନାଁ। ନବସମ୍ବାଦ କଟକରୁ ଜାନୁଆରୀ 21 1887ରୁ ଏବଂ ଓଡ଼ିଆ ବାଲେଶ୍ୱରରୁ ଅକ୍ଟୋବର 1887ରେ ଆରମ୍ଭ ହୋଇଥିଲା। ନବସମ୍ବାଦ ପତ୍ରିକାଟି ଓଡ଼ିଆ ସହିତ ଜାନୁଆରୀ 4 1888ରେ ମିଶିଗଲା। ରାଜା ବୈକୁଣ୍ଠନାଥ ଦେ ଏହାର ପ୍ରଚାର ଓ ପ୍ରସାର ଦିଗରେ ଅନେକ ସହଯୋଗ କରିଥିଲେ। ତାଙ୍କର ମୃତ୍ୟୁ ପରେ 1913ରେ ଆର୍ଥିକ କାରଣରୁ ଏହା ବନ୍ଦ ହୋଇଯାଇଥିଲା। ସମ୍ବଲପୁର ହିତୈଷିଣୀ 1889 ଦେବଗଡ଼ରୁ ପ୍ରକାଶିତ ସମ୍ବଲପୁର ହିତୈଷିଣୀର ପ୍ରଭାବ ଜନମାନସ ଉପରେ ବେଶ୍ ଅଧିକ ଥିଲା। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ଏହା ଦେବଗଡ଼ର ଜଗନ୍ନାଥ ବଲ୍ଲଭ ପ୍ରେସରୁ ମଇ 30 1889ରୁ ପ୍ରକାଶିତ ହୋଇଥିଲା। ଏହା ଥିଲା ପଶ୍ଚିମ ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଖବରକାଗଜ। 1923 ମାର୍ଚ୍ଚ 3 ତାରିଖରେ ଏହା ବନ୍ଦ ହୋଇଥିଲା। ଉତ୍କଳ ପ୍ରଭା 1891 ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ପୃଷ୍ଠପୋଷକତାରେ ଏହି ପତ୍ରିକାଟି 1891ରେ ଏପ୍ରିଲ ମାସରେ ବାରିପଦାରୁ ଆତ୍ମପ୍ରକାଶ କରିଥିଲା। ଏହି ପତ୍ରିକାଟି ତାର 5 ବର୍ଷ ଆୟୁକାଳ ମଧ୍ୟରେ ଆଧୁନିକ ସମାଲୋଚନା ସାହିତ୍ୟରେ ଭିତ୍ତି ସ୍ଥାପନ କରିଥିଲା। ଏଇଥିରେ ରାଧାନାଥଙ୍କ ଚିଲିକା, ମହାଯାତ୍ରା, ଗଙ୍ଗାଧରଙ୍କ ଇନ୍ଦୁମତୀ, କାବ୍ୟ, ଫକୀରମୋହନଙ୍କ ଜୀବନ ନଦୀ, ବିଭାସ ରାଗିଣୀ, କ୍ଷୁଦ୍ର କବିତା ସବୁ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ 1897। ବଙ୍ଗୀୟ ସାହିତ୍ୟ ପରିଷଦ 1894 ପକ୍ଷରୁ ସାହିତ୍ୟ ପତ୍ରିକା ଦ୍ୱାରା ଅନୁପ୍ରାଣିତ ହୋଇ କର ଓ ତାଙ୍କର ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ ଆଲୋଚକ ସଭାର ମୁଖ୍ୟ ପତ୍ର ରୂପେ ପତ୍ରିକାଟି 1897ରେ ଜାନୁଆରୀ ମାସରେ ଆତ୍ମପ୍ରକାଶ ପାଇଲା। 1934 ମସିହାରେ ଜନପ୍ରିୟତା ହାସଲ କଲା। ଆଧୁନିକ ସାହିତ୍ୟର ବିକାଶ ଉତ୍କଳ ସାହିତ୍ୟର ଗୌରବମୟ ଇତିହାସକୁ କଦାପି ଭୁଲିବ ନାହିଁ। ଊନବିଂଶ ଶତକର ଅନ୍ୟ କେତେକ ପତ୍ରିକା ଜାଣିବା। ବାଲେଶ୍ୱର ସମ୍ବାଦ ବାହିକା 1868, ଉତ୍କଳ ହିତୈଷିଣୀ 1869, ବିଦେଶୀ 1873ରେ ହୋଇଥିଲା, ଧର୍ମବୋଧିନୀ 1874, ଆଶା 1881, ପୁରୁଷୋତ୍ତମ ପତ୍ରିକା 1882, ସେବକ 1883, ପ୍ରଦୀପ 1885, ଇନ୍ଦ୍ରଧନୁ 1893ରୁ 17/8/1893ରେ ହେଇଥିଲା, ବିଜୁଳି 1893, 16/9/1893, ବ୍ରାହ୍ମ 1894। ପିଲାମାନେ, ଏସବୁ ଥିଲା ପତ୍ର ପତ୍ରିକା ପ୍ରକାଶନର ବିଷୟଟି। ଆଗରୁ ମୁଁ ମୁଦ୍ରିକା ବିଷୟରେ, ମାନେ ମୁଦ୍ରଣ ଯନ୍ତ୍ର ବିଷୟରେ କହିସାରିଛି। ତ ଯେଉଁ ପିଲାମାନଙ୍କର ଅସୁବିଧା ହେବ, ମୁଁ ନେକ୍ସଟ ଭିଡ଼ିଓରେ ତାହା କ୍ଲିୟର କରାଇଦେବି। ରହୁଛି।